ନମସ୍କାର ଦର୍ଶକବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନ୍କୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟର୍କୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 06 74 ଯେଉଁ ନମ୍ବର ଦିଆଯାଉଛି ସେହି ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ମାତ୍ର ଦର୍ଶକବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମ୍ଟାକୁ ମ୍ୟୁଟ୍ କରିବେ, ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ। ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଯେ ଆମ ଦିନର ପଞ୍ଜିକା ଏବଂ ରାଶିଫଳ କ'ଣ କହୁଛି। ଆଜି ହେଉଛି ଆପଣଙ୍କର 2 ସେପ୍ଟେମ୍ବର 2021 ମସିହା ଗୁରୁବାର, ଚନ୍ଦ୍ର ମିଥୁନ ରାଶିର ହରାତ୍ର, ତିଥି ଦଶମୀ, ଆପଣଙ୍କର ଦଶମୀ ତିଥି ପ୍ରାତଃ ଆପଣଙ୍କର 6:22 ଗତ ଏକାଦଶୀ ତିଥି, ନକ୍ଷତ୍ର ଆଦ୍ରା ନକ୍ଷତ୍ର, 2:56 ଗତ ପୁନର୍ବସୁ ନକ୍ଷତ୍ର, ରାହୁକାଳ ଦିନ 1:19 ଠାରୁ 2:51 ପର୍ଯ୍ୟନ୍ତ ରାହୁକାଳ, ଶୁଭ ସମୟ ଦିନ 10:31 ଠାରୁ 12 ପର୍ଯ୍ୟନ୍ତ, ଘାତ ଚନ୍ଦ୍ର କନ୍ୟା ରାଶିରେ, ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12 ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ଆପଣଙ୍କର ମେଷ ରାଶି। ମେଷ ରାଶିରେ ନିଜର ଦକ୍ଷତା ପ୍ରତିପାଦିତ କରିବାରେ ସକ୍ଷମ ରହିବେ, କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଖର୍ଚ୍ଚାନ୍ତ ଯୋଗ ଦେଖାଦେଉଛି, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ମନ ପ୍ରସନ୍ନ ରହିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ, ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ବନ୍ଧୁ ସହଯୋଗ ପ୍ରାପ୍ତି, ବ୍ୟବସାୟରେ ଲାଭପ୍ରଦ ଯୋଗ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ରହିବ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ନୂତନ କର୍ମରେ ଯୋଗ ଦେଇ ଖୁସି ଅନୁଭବ କରିବେ, ମନ ପ୍ରସନ୍ନ ରହିବା ସହିତ ଅର୍ଥପ୍ରାପ୍ତିର ସୂଚନା ମିଳୁଛି, ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ଦୂରଯାତ୍ରା ମଧ୍ୟ କରିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ସୁଖପୂର୍ଣ୍ଣ ଜୀବନଯାପନ କରିବେ, କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ରହିବ, ବନ୍ଧୁ ସାହାଯ୍ୟ ପାଇ ଖୁସି ଅନୁଭବ କରିବେ, ସନ୍ତାନମାନଙ୍କ କୃତିତ୍ୱରେ ଆତ୍ମଶାନ୍ତି ପ୍ରଦାନ ପାଇବେ। ତେବେ ଦର୍ଶକବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଫୋନ୍ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ ହ୍ୟାଲୋ ମ୍ୟାଡମ୍ ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆଜ୍ଞା ଜଗତସିଂହପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ? ଆଜ୍ଞା ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ। 2/3/94 ସମୟ, 8:45 ଦିନ, 8:45। କଣ ଜାଣିବାକୁ ଚାହିଁବେ କୁହନ୍ତୁ? ଏଇଠି ବହୁତ ଦିନ ହେଲାଣି ବହୁ ଅସୁବିଧାରେ ଥିଲୁ, ଏ ଗୋଟେ ଜାଗା ରେଷ୍ଟି କରିବାକୁ ହଉଛି ଯେ ସେ ଠିକ ଠାକ ହେଇପାରୁନି। ତା ଭିତରେ ତାଙ୍କ ବାପା ମନେଇ ଏଇଠି 25 ହେଲାଣି, ତାଙ୍କ ଭୋଜିଟା କେମିତି ଦବୁ ଆମେ ସେଇଟା ଜାଣିପାରୁନୁ। ବୁଝିପାରୁନି କଣ କହୁଛନ୍ତି? କିଛି ଶୁଭା ଯାଉନି ମତେ, ଭଲରେ ଶୁଭା ଯାଉନି, କଣ କହିବାକୁ ଚାହୁଁଛନ୍ତି ଭଲରେ କ୍ଲିଅରଲି କୁହନ୍ତୁ। ଅସୁବିଧା ଆଜ୍ଞା, ସେ ପୁଅ ଯୋଉ ପୁଅର ଫୋନ କରିଛି। ଆଜ୍ଞା ହ୍ୟାଲୋ, ବୋଧହୁଏ ଯୋଉ କଲ୍ଟି ଡ୍ରପ୍ ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ଯୋଉ କଲ୍ କରିଥିଲେ, ଆପଣଙ୍କର ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ଜାତକରେ ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ଆପଣଙ୍କର ଜାଗା ରେଜିଷ୍ଟ୍ରି କଥା ପଚାରୁଥିଲେ ଆପଣଙ୍କର, ଦେଖନ୍ତୁ ଜାଗା ରେଜିଷ୍ଟ୍ରି ଆପଣଙ୍କର ହେଇଯିବ, ଟିକେ ୱେଟ୍ କରନ୍ତୁ, ଅକ୍ଟୋବର ମାସରେ ଜାଗା ରେଜିଷ୍ଟ୍ରି ହେବାର ଯୋଗ ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆଜ୍ଞା କଟକରୁ କହୁଛନ୍ତି, କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହିଁବେ? ପୁଅ ବିଷୟରେ ଆଜ୍ଞା। ପୁଅ ବିଷୟରେ ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ 24/10 ଆଜ୍ଞା 2006। 2006 କଣ ସମୟଟା କୁହନ୍ତୁ? ମଙ୍ଗଳବାର ରାତ୍ର 3:17। ଆଚ୍ଛା ରାତି ପାଇଲେ 24 ହଉଛି ନା ରାତି ପାଇଲେ 25 ହଉଛି? ରାତି ପାଇଲେ 25 ଆଜ୍ଞା। ଆଚ୍ଛା କଣ ଜାଣିବାକୁ ଚାହିଁବେ କୁହନ୍ତୁ? ଦଶମ ବୋର୍ଡ ଦବ ଏ ବର୍ଷ? ଆଜ୍ଞା।
अच्छा देखो तू जातक उनते जातक होची अनुराधा बिचार राशि रे जातक 17 बाय 18 राशि रे जातक लग्न जातक रे आपनकर कन्या लग्न रे जातक कन्या लग्न रे जातक जातक तो मोटामोटी देखिया कोले भलो जातक आपनकर मात्र कर्माधिपति बुध ए जातक रे लग्नाधिपति कर्माधिपति शत्रु घर अवस्थित रहिछंती आ गोटे कथा हला ए जातक रे केतुंकर स्थिति भलो नै मानसिक स्थिति रे से विचलता अनुभव प्रबल मात्रा रे विचलता अनुभव करिवे बुध चंद्र गोटे घर अवस्थित थिबा हेतु ठीक समय रे बुद्धि प्रयोग करिबा मुश्किल मध्य रहिबो सेति जोगु जिद्दी स्वभाव मध्य बढी जाउची जदि पारुछंती ए पिला पई जदि सुविधा होउची आपनकर बुद्धंक पई गोटे पाना स्टोन गोटे मिले पाना स्टोन गोटे धारण करिया को दियंतु हाथर काणी अंगुले धारण करिया को दियंतु रूपा धातु रे सेटा तांको पई निश्चिंत भाबरे भल हेबा सहित आगामी भविष्यत जीवन भल रहइबो आंशिक कालसर्प जोगर जातक वर्तमान बुद्ध महादशा कंटिन्यू करुची 2019 मसीह अक्टोबर मास परे बुद्ध महादशा कंटिन्यू करुची मन करिके ताको एतिकी प्रतिकार करैबे बुद्धक पई एतिकी प्रतिकार करैबे त ए जातक रे आपनकर 2022 मसीह मार्च मासरु बुद्ध महादशा रे केतु अंतर्दशा आरंभ होउची जो पीरियड रे आपनकर मैट्रिक परीक्षा ए पिला दबो সেই পিরিয়ডে বুধরে কেতু আরম্ভ হচ্ছে ঠিক বর্ষে পাই সেপাই তা পূর্ব মেট্রিক পরীক্ষা পূর্ব মনে করি কালসর্প যোগ পূজা করবে গোটে পান্না স্টোন গোটে ধারণ করা দেবে যেত কি বাধা বিঘ্ন অ নিশ্চিন্ত ভাবে দূরীভূত হওয়া সহ আগে ভবিষ্যৎ জীবন ঠিকঠাক কটিপার দর্শক বন্ধু এবে আসুন দেখি নবা আমার নেক্সট দর্শক আমার ফোন মাধ্যমে অনেক হ্যালো নমস্কার আজ্ঞা কি কুছেন কুঠু কুছেন কুন্তু ভুবনেশ্বর জ্যোৎস্না ম্যাডাম কা বিষয়ে জানি চাইবে কুন্তু চাইবে কুন্তু বৃহস্পতি উচ্চ ক্ষেত্রে জাতকরে বৃহস্পতি উচ্চ ক্ষেত্রে অবস্থিত রবি বুধ বুধাদিত্য যোগ জাতক জাতক মোটামুটি দেখা গেলে বহুত ভালো জাতক এ পিলা ভবিষ্যতে সে চেষ্টা করিব এগ্রিকালচার লাইন এগ্রিকালচার ভেটেরিনারি মেডিকাল এইসবু লাইন নেকি সে বাগকু পড়িবার সম্ভাবনা যোগ দেখা দউচি কোনসি জাতকরে রিসার্চ লাইনটা তাঙ্ক পাই নিশ্চিন্ত ভাবে বহুত ভালো রইচি সেই চেষ্টা করিবে নিশ্চিন্ত ভাবে সেইতির উন্নতি করিবে ভাগ্য ক্ষেত্রে বৃহস্পতি উচ্চর অবস্থিত রইছন্তি ভাগ্য এই পিলাকু সবুবেলা পাই সাথ দব আপনা কিছু ব্যস্ত হওয়া দরকার নেই এই পিলা যে কোনসি লাইনে যাতু না কাইকি বহুত ভালো পারফরম্যান্স আগকু সে করি পারিবে বর্তমান জাতকরে বৃহস্পতি মহাদশা কন্টিনিউ করুছন্তি বৃহস্পতি 2027 মসিয়া পর্যন্ত অছি 2027 মসিয়া পর্যন্ত এই পিলা পাঠরে মন দব এবং কর্ম ক্ষেত্র মধ্যে পিলার বহুত ভালো আছে বহুত ভালো কর্মক্ষেত্রে যোগদান করা সহ আপনার আপনার নামক মধ্যে পিলা উজ্জ্বল আগক করে পার দর্শক বন্ধু এবে আসুন দেখি নবা আমার নেক্সট দর্শক আমার সাথে ফোন মাধ্যমে অনেক হ্যালো বোধহয় লাইনটি কটি যাই দর্শক বন্ধু যে মধ্যে কল করলে নিশ্চিন্ত ভাবে কল আউথরে করতু যদি লাগি যাচ্ছি এবে আসুন দেখি নবা আমার নেক্সট দর্শক আমার সাথে ফোন মাধ্যমে অনেক হ্যালো আজ্ঞা কে কুছন্তি কুটু কুছন্তি আজ্ঞা মু ভুবনেশ্বর অমিয়া মিশ্র কৌছি আজ্ঞা অমিয়া বাবু ভুবনেশ্বর কা বিষয়ে জানিয়া চাইবে কুন্তু মোর পুয়ার ম্যারেজ বিষয়ে টিকে জানিয়া চাই আজ্ঞা কুন্তু জন্ম তারিখ জন্ম সময়টা কই রাখন্তু পুয়ার 14/5/1987 আজ্ঞা সময়টা কুন্তু দিন 10:34 স্থান কোটি ভুবনেশ্বর রে হ্যাঁ জন্ম ভুবনেশ্বর কোন জানিয়া চাইবে বিবাহ কে হব কেবে হব না কোন আজ্ঞা বাহাগর কেবে হব আজ্ঞা দেখুন জাতক অনুযায়ী জাতক হচ্ছে অনুরাধা বিছা রাশির জাতক অনুর 17/8 রাশির জাতক লগ্ন জাতকরে কর্কট লগ্নর জাতক জাতকরে আপনার মঙ্গল দ্বাদশ ক্ষেত্রে অবস্থিত এই জাতকরে আপনার রাশিয়াধিপতি মঙ্গল দ্বাদশ ক্ষেত্রে অবস্থিত এবং জাতকরে আপনার বিবাহ পাই শনিটা মধ্যে আপনার এই জাতকরে খারাপ ক্ষেত্রে অবস্থিত রয়েছে শনি জাতকরে যেহেতু খারাপ স্থিতিরে অবস্থিত রয়েছে শনি শত্রু ঘরে অবস্থিত মঙ্গল মধ্যে জাতকরে খারাপ ক্ষেত্রে অবস্থিত রয়েছে বিবাহ পাই এই দুইটা বাধা বিঘ্ন সৃষ্টি করুচি মনে করি যদি সুবিধা হচ্ছে এই পিলার গোটে আপনার মঙ্গলঙ্ক পাই বগলামুখীঙ্কর গোটে পূজা অর্চনা করিবা সহিত গোটে রেড কোরাল স্টোন মিলে তাকু ধারণ করিয়াকু দিয়ন্তু কাইকি না ম্যারেজ ক্ষেত্রটা এই বিষয়ে আপনার কোশ্চিন পচারছন্তি এই জাতকরে সপ্তমাধিপতি হচ্ছন্তি শনি শনি শত্রু ঘরে আপনার চন্দ্রযুক্ত হইকি রইছন্তি দ্বাদশ ক্ষেত্রে মঙ্গলঙ্কর স্থিতি জাতকর বিবাহ পাই এই জাতক
बिल्कुल शुभ फल दबो नाही सेति पई आपण मने करिके जदि सुविधा होची बगला मुखिंकर पूजा करैबे रेड कोरल स्टोन गोटे धारण करियाकु देबे सन्निंग को पई खाली गोटे घोडा नाल मुदी गोटे धारण करियाकु दियंतु 2022 मसिया मार्च मास 13 तारीख भितर ए जातकरे विवाह योग देखा दउची 2021 मसिया नोभेम्बर मास 19 परठारु 2022 मसिया मार्च मास 13 तारीख मध्ये रे ए जातकरे विवाह योग देखा दउची मात्र एतिकी प्रतिकार आपण श्योर करिकी विवाह देबे नचत भविष्यत रे वैवाहिक जीवन रे बाधा विघ्नर सम्मुखीन होबार संभावना योग मध्ये रहउची तबे दर्शक बंधु एबे आसंतु आलोचना करनबा हमर सिंह राशि ठारु बिछा राशि पर्यंत सिंह राशि रे आज आपणकर कर्मक्षेत्र रे प्राधान्य विस्तार करिवे आय वृद्धि रे सूचना मिलुची चिंताधारा उन्नति मानर रहइबो पारिवारिक सुख शांति योग मध्य देखा दउची राशि चक्र रे नेक्स्ट आसी कन्या राशि रे आज आपणकर घातचंद्र भोग योग हेतु शरीर पीड़ा देखा दबो आज आपण नाना समस्या देकी जड़ित रहिबे कर्मक्षेत्र रे सहकर्मीकर ईर्ष्यार शिकार रहिबे पारिवारिक जीवन भूल बुझावणा देकी गति करिवो राशिचक्रर नेक्स्ट आसी तुला राशि रे घात बार भोग योग शरीर सामान्य असुस्थ रहिबो एवं आपणकर कर्मक्षेत्र रे अशांतिर वातावरण मिलिबो आर्थिक अनटन दे गति करिवे पारिवारिक सुख शांति बेहत हेबार संभावना योग मध्ये देखा दउची राशिचक्रर नेक्स्ट आसी बिछा राशि रे सौभाग्यवंत रहिबे समस्त क्षेत्र रे पारदर्शिता लाभ करिवे पारिवारिक सुख शांति अभ्यात रहिबा सहित शुभ कार्य पई वातावरण अनुकूल मध्ये रहिबो तबे दर्शक बंधु एबे तो समय हो जाइछि कार्यक्रम रे गोटे छुट्टिया विरति परे पुनः थरे फेरिबा বিরতি পরে পুনি থেকে স্বাগত আপনার আমার এই কার্যক্রমকে তবে দর্শক বন্ধু এবার আসুন দেখে নেবা আমার নেক্সট দর্শক আমার সাথে ফোন মাধ্যমে রয়েছেন হ্যালো হ্যালো ম্যাডাম নমস্কার ম্যাডাম নমস্কার আজ্ঞা কে কুছেন কুটু ম্যাডাম নালকো নগর অনুগুল কৌছিল অরুণ কুমার সাহু আজ্ঞা কুন্তু আপনার পুয় বিষয় জানা চাহি আজ্ঞা কুন্তু পুর জন্ম তারিখ জন্ম সময় পুয়ের জন্ম তারিখ হল 11/8/2011 ଆଜ୍ଞା ସମୟଟା କୁହନ୍ତୁ 11/8/2012 ଆଜ୍ଞା ଆପଣ ଠିକ 11/12 ଏମିତି କଣ ଠିକ 2012 ତ ହଁ 2012 ଆଜ୍ଞା ଆଜ୍ଞା ସମୟଟା କୁହନ୍ତୁ ସମୟଟା ଆଜ୍ଞା ଦିନ 9ଟା କଣ ଜାଣିବାକୁ ଚାହିଁବେ କୁହନ୍ତୁ ଯେ ପୁଅ ପାଠ ପଢୁନି ଆଜ୍ଞା ଭଲକି ଚଗଲା ବହୁତ ହଉଛି ପାଠ ପଢୁନି କୋଉ କ୍ଲାସରେ ବର୍ତ୍ତମାନ ପଢୁଛି ଛୋଟ ପିଲା ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ତ ବହୁତ ଭଲ ଜାତକ କୃତିକା ବିଶ୍ୱ ରାଶିର ଜାତକ ଲଗ୍ନ ଜାତକରେ ଆପଣଙ୍କର କନ୍ୟା ଲଗ୍ନର ଜାତକ ଛୋଟ ପିଲା ସେଥିପାଇଁ ପାଠପଢ଼ାରେ ମନୋଯୋଗ ଦେଇପାରୁନାହାନ୍ତି ନଚେତ ଜାତକ ପାଠପଢ଼ା ଲାଇନ୍ ତାଙ୍କର ଭଲ ଅଛି ଜାତକରେ ବହୁତ ଭଲ ଭାବରେ ପାଠ ପଢ଼ିବେ ଜାତକରେ ଲଗ୍ନରେ ତାଙ୍କର ମଙ୍ଗଳଙ୍କର ସ୍ଥିତି ଏଇ ଜାତକରେ ଲଗ୍ନରେ ମଙ୍ଗଳଙ୍କ ସ୍ଥିତି ହଠାତ୍ ଉପରେ ଟିକେ କ୍ରୋଧି ନେଚରର ପିଲା ଟିକେ ରହିବ ହଠାତ୍ ଜିଦି କରିବା କ୍ରୋଧି ନେଚର ବାହାର କରିବା ଇତ୍ୟାଦି ତାଙ୍କର ରହିବ ନଚେତ ଜାତକ ଏଇ ଜାତକ ବହୁତ ଭଲ ଅଛି ଭବିଷ୍ୟତରେ ପାଠପଢ଼ା ଲାଇନ୍ ବହୁତ ଭଲ ଅଛି ଯଦି ସେ ପାଠପଢ଼ାରେ ଅମନଯୋଗ କରୁଛନ୍ତି ଗୋଟେ କାର୍ଯ୍ୟ କରନ୍ତୁ ତାକୁ ଗୋଟେ ରୂପାର ଗୋଟେ ଅର୍ଦ୍ଧଚନ୍ଦ୍ର ନିର୍ମିତ କରିକି ଆପଣଙ୍କୁ ତା ବେକରେ ଗୋଟେ ରୂପା ଚେନ୍ରେ ଗୋଟେ ଧାରଣ କରିବାକୁ ଦିଅନ୍ତୁ ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ପାଠପଢ଼ା ଯେଉଁ ଚଗଲାମୀ ହେଉଛି ସେଇଟା ତାଙ୍କର ନିଶ୍ଚିନ୍ତ ଭାବରେ ପାଠପଢ଼ା ମନେ ରହିବ ଏଇ ଜାତକରେ ବୃହସ୍ପତି ଆଉ ଚନ୍ଦ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି ଗଜକେଶ୍ୱରୀ ଯୋଗ ଜାତକ ବହୁତ ଭଲ ପାଠ ପଢ଼ିବା ସହିତ କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କର ନାଁ ମଧ୍ୟ ଉଜ୍ଜଳ ରଖିବ ପିଲା ଜାତକ ଆପଣଙ୍କର ବହୁତ ଭଲ ଅଛି କିଛି ବ୍ୟସ୍ତ ହୁଅନ୍ତୁନି ପ୍ରୋବ୍ଲେମ୍ ହେଲା ଗୋଟେ କାଳସର୍ପ ଯୋଗ ରହିଛି କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରାଇ ଦିଅନ୍ତୁ ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ହ୍ୟାଲୋ ନମସ୍କାର ଆଜ୍ଞା କିଏ କହୁଛନ୍ତି କୋଉଠୁ କହୁଛନ୍ତି କୁହନ୍ତୁ ଯାଜପୁର ରୋଡ ନା ଟାଉନରୁ ମ୍ୟାଡାମ ଆପଣ ବୋଧେ ଆମର ନିୟମିତ କଲର ବୋଧେ
କୁହନ୍ତୁ ପୁଅର ଜନ୍ମ ପୁତ୍ରର ଜନ୍ମ ତାରିଖ ଜନ୍ମ ସମୟଟା 25 March 1990 ଆଜ୍ଞା ଟାଇମିଂଟା ସକାଳ 5:20 ଆଜ୍ଞା କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ମ୍ୟାଡ଼ାମ ସେ ତା ମନ ସବୁବେଳେ ବିଚଳିତ ରହୁଛି ସେ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ସର୍ଭିସ କରୁଛି ସେଇଥିରେ କଣ୍ଟିନ୍ୟୁ କରିବ ଦେଖନ୍ତୁ ଜାତକ ଅନୁଯାୟୀ ଅନୁରାଧା ବିଛା ରାଶିର ଜାତକ 17/8 ରାଶିର ଜାତକ ଲଗ୍ନ ଜାତକରେ ଆପଣଙ୍କର କନ୍ୟା ଲଗ୍ନର ଜାତକ କର୍ମାଧିପତି ବୁଧ ଏଇ ଜାତକରେ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି କର୍ମକ୍ଷେତ୍ର ସ୍ଥିର ନୁହେଁ କୌଣସି କାର୍ଯ୍ୟରେ ତାଙ୍କର ସ୍ଥିର ମନୋଭାବ ରହିବ ନାହିଁ ଲଗ୍ନାଧିପତି କର୍ମାଧିପତି ତାଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ଯେହେତୁ ରହିଛନ୍ତି ଯେକୌଣସି କାର୍ଯ୍ୟ କରିବେ ତାଙ୍କର ମନ ପ୍ରବଳ ଭାବରେ ବିଚଳିତ ରହିବ ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଯେହେତୁ ରହିଛନ୍ତି ସେଇଟା ତାଙ୍କର ଗୋଟେ ଜାତକ ଅନୁଯାୟୀ ପ୍ଲସ୍ ପଏଣ୍ଟ ଗୋଟେ ବୃହସ୍ପତି ଉଚ୍ଚରେ ରହିଛନ୍ତି ଏଇ ଜାତକରେ ଆପଣଙ୍କର ଗୋଟେ ଆଉ ଗୋଟେ କଥା ହେଲା ଏଇ ଜାତକରେ ରବି ଏବଂ ବୁଧ ଆପଣଙ୍କର କ୍ଷେତ୍ର ବିନିମୟ ଯୋଗ ମଧ୍ୟ ରହିଛନ୍ତି ରବିଙ୍କ ଘରେ ବୁଧ ବୁଧଙ୍କ ଘରେ ରବିଙ୍କର ସ୍ଥିତି ରହିଛି ତେଣୁ ଜାତକ ଆପଣଙ୍କର ଏତେ ବି ଖରାପ ଜାତକ ନୁହେଁ ମାତ୍ର ମାନସିକ ସ୍ତରରେ ପିଲା ପ୍ରବଳ ବିଚଳିତ ଲଗ୍ନାଧିପତି ଦ୍ୱାଦଶ କ୍ଷେତ୍ରରେ ରହିଲେ ମନ ପ୍ରବଳ ବିଚଳିତ କରେଇଦିଏ ଆପଣ ଗୋଟେ କାର୍ଯ୍ୟ କରିବେ ବୁଧଙ୍କ ପାଇଁ ଜାତକରେ ଗୋଟେ ପାନ୍ନାଷ୍ଟନ୍ ଗୋଟେ ଧାରଣ କରିବାକୁ ଦେବେ ସେଇଟା ତାଙ୍କ ପାଇଁ ଭଲ ରହିବ ଭବିଷ୍ୟତରେ ଏଇ ପିଲା ତାଙ୍କର ଚେଷ୍ଟା ଆଦି କରୁଛନ୍ତି ଭବିଷ୍ୟତରେ ବ୍ୟବସାୟରେ ଯୋଗଦାନ ମଧ୍ୟ କରିପାରିବେ ମନେ କରି ତାଙ୍କୁ ଗୋଟେ ପାନ୍ନାଷ୍ଟନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ ସେଇଟା ତାଙ୍କ ପାଇଁ ଭଲ ରହିବ ଆଂଶିକ କାଳସର୍ପ ଯୋଗର ଜାତକ କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଗୋଟେ କରେଇଦେବେ ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବ ବର୍ତ୍ତମାନ ଶୁକ୍ର ମହାଦଶା ପଡ଼ିଛି ଶୁକ୍ର ବି ଦ୍ୱାଦଶ କ୍ଷେତ୍ରରେ ଜାତକରେ ଶୁକ୍ର ମହାଦଶା ପଡ଼ିଛି 2016-2036 ପର୍ଯ୍ୟନ୍ତ ଶୁକ୍ର ମହାଦଶା କଣ୍ଟିନ୍ୟୁ କରିବେ ତେଣୁ ଯଦି ସୁବିଧା ହେଉଛି ଖାଲି ଗୋଟେ ରୂପା ଚେନ୍ ଗୋଟେ ତାକୁ ବେକରେ ଧାରଣ କରିବାକୁ ମଧ୍ୟ ଦିଅନ୍ତୁ ପାନ୍ନାଷ୍ଟନ୍ ତ ନିଶ୍ଚିନ୍ତ ଭାବରେ ପିନ୍ଧିବେ ତା ଛଡ଼ା ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି ହ୍ୟାଲୋ ହ୍ୟାଲୋ ମ୍ୟାମ ନମସ୍କାର ନମସ୍କାର ଆଜ୍ଞା କିଏ କହୁଛନ୍ତି କୋଉଠୁ କହୁଛନ୍ତି କୁହନ୍ତୁ ଆଜ୍ଞା ରାଉରକେଲାଠୁ କହୁଛି ଝିଅର ଜନ୍ମ ବେଳା ଟିକେ ଜାଣିବାକୁ ଚାହୁଁଥିଲି ଆଜ୍ଞା କୁହନ୍ତୁ ଜନ୍ମ ତାରିଖ ଜନ୍ମ ସମୟଟା May 11, 2021 ମ୍ୟାଡ଼ାମ ଧୀରେ ଧୀରେ କୁହନ୍ତୁ ଟିକେ ଟାଇପ୍ କରିବାକୁ ତ ଟାଇମ୍ ଦିଅନ୍ତୁ କୁହନ୍ତୁ ଜନ୍ମ ତାରିଖଟା କୁହନ୍ତୁ May 11, 2021 ହଁ 11 May 2021 ଏବେ ଜନ୍ମ ହେଇଛି ଛୋଟ ପିଲା ଆଜ୍ଞା ଆଚ୍ଛା ସମୟଟା କୁହନ୍ତୁ 12:45 ଦିନ 12:45 କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ଆଚ୍ଛା ଦେଖନ୍ତୁ ଛୋଟ ପିଲା ଜାତକ ଦେଖିବା କଥା ନୁହେଁ ଜାତକ ଦେଖିବା କଥା ପାତକୀ ଚକ୍ର ସବୁ ବାହାର କରି ଦେଖିବା କଥା ତେଣୁ ମୁଁ ଖାଲି ରାଶି ନକ୍ଷତ୍ର କହିଦେଉଛି ଡିଟେଲଟା କହୁନି ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଭରଣୀ ମେଷ ରାଶିର ଜାତକ ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ ଜାତକ ଭଲ ଅଛି କିନ୍ତୁ ପିଲାର 8 ବର୍ଷ ବୟସ ପରେ ଜାତକଟା ଦେଖେଇବେ ଆକ୍ଚୁଆଲି ପାତକୀ ଚକ୍ର ବାହାରି ଯଦି ବାହାର କରୁଛନ୍ତି ତେବେ ଡିଟେଲଟା ଦେଖିବା କଥା ଯଦି ପାତକୀ ଚକ୍ର ନ ବାହାରୁଛି 8 ବର୍ଷ ପରେ ଏଇ ଜାତକରେ ଆପଣଙ୍କର ଜାତକ ଦେଖେଇଲେ ଡିଟେଲଟା ଜଣାପଡ଼ିଥାଏ ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି ହ୍ୟାଲୋ ବୋଧହୁଏ ଲାଇନ୍ଟି ବୋଧେ କଟିଯାଇଛି ଦର୍ଶକ ବନ୍ଧୁ ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆଉ ଥରେ ଆମକୁ କଲ୍ କରନ୍ତୁ ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମେ ତ ଆଲୋଚନା କରିଥିଲେ ବିଛା ରାଶି ପର୍ଯ୍ୟନ୍ତ ବିଛା ରାଶି ପରେ ଏବେ ଆସନ୍ତୁ ଦେଖି ନେବା ଧନୁରାଶିରେ ଦିନଟି କେମିତି ଯାଉଛି ଧନୁରାଶିରେ କର୍ମପ୍ରବଣତା ପ୍ରକାଶ ପାଇବା ସହିତ ସମସ୍ତ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ ଧନପ୍ରାପ୍ତିର ସୁଯୋଗ ରହିଛି ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗୁଁ ଦାମ୍ପତ୍ୟ ଜୀବନ ସୁଖପ୍ରଦରେ ରହିବ ମକର ରାଶିରେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନତା ଅବଲମ୍ବନ କରନ୍ତୁ ନିର୍ଭୀକ ଭାବରେ କାର୍ଯ୍ୟ ସମ୍ପାଦନ କରିବେ ବନ୍ଧୁଙ୍କ ସହଯୋଗ ପ୍ରାପ୍ତି ଆୟ ବୃଦ୍ଧି ପାଇବ ବିବାହ ଆଦି ଭୋଜିଭାତରେ ଯୋଗଦାନ କରିବାର ସମ୍ଭାବନା ଯୋଗ ରହିଛି ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି କୁମ୍ଭ ରାଶିରେ ଆଜି ଆପଣଙ୍କର ଘାତବାର ଆଜି ଆପଣଙ୍କର ସାମାନ୍ୟ କଥାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ଉପୁଜିପାରେ ଖର୍ଚ୍ଚାନ୍ତ ଯୋଗ ଦେଖାଦେଉଛି ଦୂରଯାତ୍ରାରୁ ନିବୃତ ରୁହନ୍ତୁ ମାନସିକ ଅବସାଦ ସେମାନେ ଦେଖାଦେବ ଚିନ୍ତାଗ୍ରସ୍ତ ରହିବେ କାର୍ଯ୍ୟରେ ବାଧା ଅବରୋଧ ଦେଖାଦେବ ସହକର୍ମୀଙ୍କ ସହ ମତଭେଦ ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି ରାଶିଚକ୍ରର ଶେଷ ରାଶି ମୀନରାଶି ମୀନରାଶିରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆତ୍ମସନ୍ତୋଷ ଲାଭ କରିବେ ଠାକୁର ଦର୍ଶନର ମଙ୍ଗଳକାରୀ ରହିବ ଭୂମି କିମ୍ବା ଗୃହ କ୍ରୟ କରିବା ପାଇଁ ଯୋଗାଯୋଗ ସ୍ଥାପନ କରିବେ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ କଟିବାର ସମ୍ଭାବନା ଯୋଗ ମଧ୍ୟ ରହିଛି ତେବେ ଦର୍ଶକ ବନ୍ଧୁ ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର ରଖିଛି ଫୋନ୍ କଲ୍ ତେବେ ଦର୍ଶକ ବନ୍ଧୁ ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ଆପଣଙ୍କର ବିଛା ରାଶି ପ୍ରାୟ ମ୍ୟାକ୍ସିମମ୍ କଲ୍ ଆପଣଙ୍କର ବିଛା ରାଶିରେ ଆସିଛି ଯେ ଆପଣଙ୍କର ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ନୀଚ ଅବସ୍ଥିତ ଥାଏ ଆପଣଙ୍କର ଜାତକରେ ଆପଣଙ୍କର ଯଦି ବିଛା ରାଶି ହେଉଛି ତେବେ ଆପଣଙ୍କର ଜାଣିବେ ବିଛା ରାଶିରେ ଆପଣଙ୍କର ଚନ୍ଦ୍ର ସ୍ଥିତି ରହିଛନ୍ତି ଏବଂ ବିଛା ରାଶିରେ ଚନ୍ଦ୍ରଙ୍କର ନୀଚ ସ୍ଥିତି ରହିଥାଏ ବୃଷ ରାଶିରେ ଯେମିତି ଉଚ୍ଚ ସ୍ଥିତି କର୍କଟ
ଘରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ସବୁବେଳ ପାଇଁ ନିଜସ୍ୱ ସ୍ଥିତି, ବିଛା ରାଶିରେ ନିଚ ସ୍ଥିତି ରହିଥାଏ। ସେଥିପାଇଁ ଯେଉଁମାନଙ୍କର ବିଛା ରାଶି ରହୁଛି, ମନ ଚଞ୍ଚଳ ରହୁଛି, ମାନସିକ କ୍ଷେତ୍ରରେ ବିପର୍ଯ୍ୟୟ ରହୁଛି, କୌଣସି କଥାକୁ ଆପଣଙ୍କର ଗୁରୁତ୍ୱ ଦେଉନାହାନ୍ତି, ଡିସିସନ୍ ଠିକ୍ରେ ନେଇପାରୁନାହାନ୍ତି, ତେବେ ଏହି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରଙ୍କର ନିୟମିତ ଭାବରେ ପୂଜା ଅର୍ଚ୍ଚନା କରିବେ। ଯଦି ଛୋଟ ପିଲା ଅଛନ୍ତି ତାଙ୍କ ମାଆ ମାନେ କରିବେ ଚନ୍ଦ୍ରଙ୍କର ପୂଜା, ଯଦି ନିଜେ ଟିକେ ବଡ଼ ହୋଇଯାଇଛନ୍ତି ଆପଣଙ୍କର ଚନ୍ଦ୍ରଙ୍କର ପୂଜା ନିଜେ ଆପଣଙ୍କର ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ କରିବେ, ଯାହାଦ୍ୱାରା କି ମାନସିକ କ୍ଷେତ୍ରରେ ଆପଣଙ୍କର ଶାନ୍ତି ଲାଭ କରିବା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଯିବ। ଏବଂ ଯେଉଁମାନଙ୍କର ବିଛା ରାଶି ଚନ୍ଦ୍ର ନିଚସ୍ତ ରହୁଛନ୍ତି, ଚନ୍ଦ୍ର ଯଦି ଦ୍ୱାଦଶ କ୍ଷେତ୍ର ଅଷ୍ଟମ କ୍ଷେତ୍ରରେ ନ ରହୁଛନ୍ତି, ତେବେ ଆପଣଙ୍କର ସିପଲ ସିପ ସାମୁଦ୍ରିକ ମୁକ୍ତା ଗୋଟେ ଧାରଣ କରିପାରିବେ ଡାହାଣ ହାତର କାଣି ଆଙ୍ଗୁଳିରେ। ଯଦି ଛୋଟ ଛୁଆ ରହୁଛନ୍ତି ବେକରେ ଗୋଟେ ଆପଣଙ୍କର ଅର୍ଦ୍ଧ ଚନ୍ଦ୍ର ନିର୍ମିତ କରି ମଧ୍ୟ ଧାରଣ କରିପାରିବେ, ଯାହାଦ୍ୱାରା କି ମାନସିକ ସ୍ଥିତି ଆପଣଙ୍କର ଠିକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30 to 8 କେବଳ ଜି ଓଡ଼ିଶାରେ ଆମର ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଛୋଟ ଛୋଟ କିଛି ଟିପ୍ସ ଯେଉଁଟା କି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କ ସହିତ ରହିଛି, କ'ଣ କହେ ଘର। ପ୍ରତ୍ୟେକ ରବିବାର ସକାଳ 7:30 to 8 ଆମର ଏହି ବାସ୍ତୁଭିତ୍ତିକ କାର୍ଯ୍ୟ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେ ନାହିଁ। ଏବଂ ମୋର କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ କେବଳ ଆପଣଙ୍କର ଗୁରୁବାର ଶୁକ୍ରବାର ଶନିବାର ଆପଣଙ୍କର ଜି ଓଡ଼ିଶାରେ ସକାଳ 7:30 to 8 ମଧ୍ୟ ଦେଖିପାରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।